ସେ ଶବ୍ଦରୁ ଅତୀତ, ସେ ବର୍ଣ୍ଣନାରୁ ଅତୀତ। ଏବଂ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତ୍ୟେକଟି ଗୀତରେ, ପ୍ରତ୍ୟେକଟି ଧାଡ଼ିରେ, ପ୍ରତ୍ୟେକଟି ପଙ୍କ୍ତିରେ ମହାପ୍ରଭୁଙ୍କର ଯେଉଁ ନାମ ରହିଥିଲା, ମହାପ୍ରଭୁଙ୍କର ଗୋଟି ଗୋଟି କରି ନାମ ନେଉଥିଲେ। ଏବଂ ସୁନ୍ଦର ସେ ଅନୁଭବ ପ୍ରତ୍ୟେକ ଦିନର ଇଏ ଯେଉଁ ବଡ଼ଦାଣ୍ଡର ସିଂହଦ୍ୱାରର ଇଏ ପରିବେଶକୁ ଦ୍ୱିଗୁଣିତ କରେ, ସେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି କରେ। ଏବଂ ଚାଲିଯାଉଥିଲା ଲୋକ ବି ଏଠି ଘଡ଼ିଏ ଅଟକି ଯାଏ ଏବଂ ଦେଖୁଥାଏ, ଶୁଣୁଥାଏ, ଶ୍ରବଣ କରୁଥାଏ ଏ ଭଜନକୁ। ଆପଣମାନେ ମଧ୍ୟ ଅନୁରୂପ ଭାବରେ ଅର୍ଗ ସ୍କ୍ରିନ୍ ମାଧ୍ୟମରେ ଏହାକୁ ଶୁଣୁଥାନ୍ତି ଏବଂ ପ୍ରତ୍ୟେକ ଦିନ ଆମ ସହିତ ଯୋଡ଼ି ହେଇକି ଥାଆନ୍ତି। ଆମ ସୋସିଆଲ ଆକାଉଣ୍ଟ କୁହନ୍ତୁ, ଆମର ଅର୍ଗ ସ୍କ୍ରିନ୍ରେ ଟିଭିରେ ମଧ୍ୟ ଆପଣ ଦେଖୁଥାନ୍ତି। ଏବଂ ଆମେ ମଧ୍ୟ ଏଠି ଭାବବିହୋଳ ହେଉ ଏବଂ ଏଇଠାରେ ହିଁ ରହିଯିବାକୁ ଇଚ୍ଛା ହୁଏ, କାହିଁକିନା ଏଇ ଯେଉଁ ଭଜନର ଯେଉଁ ପଙ୍କ୍ତି ରହିଥାଏ, ଏଇ ଯେଉଁ ଜଣାଣର ଯେଉଁ ପଙ୍କ୍ତି ରହିଥାଏ, ଇଏ ପ୍ରତ୍ୟେକଟି ଉକ୍ତିରେ ମହାପ୍ରଭୁଙ୍କର ନାମ ରହିଥାଏ। ଏବଂ ଯେମିତି ଭାବରେ ଏମାନେ କୌଣସି ତାଲିମ ହୁଏତ ପାଇନଥିବେ, ପ୍ରଥମ କରି ହୁଏତ ଅନେକ ଭିତରୁ ଗୀତ ଗାଉଥିବେ, କିନ୍ତୁ ସେ ଯେଉଁ ସମଣ ମନୋଭାବ ରହିଛି, ସେ ସମର୍ପଣ ମନୋଭାବରେ ଆପଣମାନେ ଦେଖିପାରୁଥିବେ ବିଶୁଦ୍ଧ ଭାବରେ ଇଏ ହେଉଛି ସେ ସମର୍ପଣ ମନୋଭାବ। ଏବଂ ସେ ଯେଉଁ ଭକ୍ତି, ସେ ଯେଉଁ ପ୍ରତ୍ୟେକ ଦାଢ଼ିରେ ଯେଉଁ ମହାପ୍ରଭୁଙ୍କ ନାମ, ସେ ସମସ୍ତ ଭାବ, ଲୟ, ତାଳ, ସୁରକୁ ପଛରେ ପକାଇ ଦେଲା ଭଳି ପରିବେଶ ଏବଂ ସବୁ ଭାବକୁ, ସବୁ ସୁରକୁ, ସବୁ ଲୟକୁ, ସବୁ ତାଳକୁ, ସଙ୍ଗୀତର ପ୍ରତ୍ୟେକଟି ମୂର୍ଚ୍ଛନାକୁ ଯେମିତି ପଛରେ ପକାଇ ଦିଏ ଇଏ ମହାପ୍ରଭୁଙ୍କର ଯେଉଁ ନାମ ନେଉଛନ୍ତି। ଏଇ ଭକ୍ତମାନଙ୍କର ଏଇ ଯେଉଁ ଭାବାବେଗ, ଏଇ ଭକ୍ତମାନଙ୍କର ଏଇ ଯେଉଁ ଭକ୍ତି ନିଶ୍ଚିତ ଭାବରେ ଶ୍ରୀ ମନ୍ଦିରର, ସିଂହଦ୍ୱାରର ଏବଂ ଏଇ ଶ୍ରୀକ୍ଷେତ୍ରର ଶୋଭା ବର୍ଦ୍ଧନ କରୁଛି, ସୌନ୍ଦର୍ଯ୍ୟ ବର୍ଦ୍ଧନ କରୁଛି। ଏବଂ ଦୂରଦୂରାନ୍ତରୁ ଆସୁଥିବା ଭକ୍ତମାନେ ଯେତେବେଳେ ପ୍ରତୀକ୍ଷା କରିକି ରହୁଛନ୍ତି, ସେ ଅନୁଭବ ନିଶ୍ଚିତ ଭାବରେ ଦୁର୍ମୂଲ୍ୟ। ଏବଂ ଏଠି ପତିତ ପାବନ ଆଳତୀ କିଛି ସମୟ ପରେ ଯେହେତୁ ଆରମ୍ଭ ହେବ, ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ମଧ୍ୟ ଏଠି ଅପେକ୍ଷା କରିକି ରହିଛନ୍ତି, ଦର୍ଶନ କରିବେ ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କର ସେ ଦିବ୍ୟ ଦୁର୍ଲଭ ଆଳତୀକୁ ମଧ୍ୟ ଦର୍ଶନ କରିବେ। ଭକ୍ତିର ଇଏ ଭାବ ଦେଖୁଥିବେ ଆପଣ ସିଂହଦ୍ୱାରରେ ଏବଂ ପରିପ୍ରକାଶ ହେଉଛି ଇଏ ଦେଖୁଥିବେ ନିଶ୍ଚିତ ଭାବରେ ଦୃଶ୍ୟ। ଏବଂ ଏଠି ଟିକେ ଆଲୋଚନା କରିବା, ଆଜ୍ଞା କେଉଁଠୁ କେଉଁଠୁ ଆସିଛନ୍ତି ଏବଂ ଏଠି ଆପଣ ଠିଆ ହେଇକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ପତିତ ପାବନ ଆଳତୀ ଦେଖିବେ କି? अजय माझी, मैं वेस्ट बंगाल से आया, वर्धमान डिस्ट्रिक्ट से आया है। मैं काल आया था जगन्नाथ महाप्रभु दर्शन के लिए यहाँ का, काल शाम को आया था, थोड़ा देखा मंदिर, दर्शन किया था। अभी जा रहा हूँ समुद्र सी ब्रिज में सूर्य दर्शन देखने के लिए। यहाँ का परिवेश, यहाँ का जो लोकेशन बहुत ही अच्छा है, एकदम पीसफुल एरिया, कहीं कहीं लड़ाई झगड़ा कहीं किसी का कोई घटना नहीं है। महाप्रभु के साथ जो भावना है आपकी, वो कैसे रहा है? ये महाप्रभु को बहुत अच्छा है, ये अंदर से बुलाता है। किसी को कुछ मनस्कामना पूर्ण करना है, कुछ भी है, तो भगवान का अंदर का एक महिमा होता है, वो आकर्षित करता है आने के लिए बार बार। आप भी दर्शन किए हैं जो महाप्रभु के पास, ऐसा कौन सा आकर्षण है जो आपको बार बार खींच लाता है? दर्शन करने के लिए इतना लगता है जो कब आऊँ, कब आऊँ, कब आऊँ, मेरे को लगता है। और आने के लिए बस इतना अपना से ही आँख से पानी आ जाता है दर्शन करने के बाद, ऐसा लगता है मेरे को। और क्या बताऊँ, जो पहले कभी दर्शन किए या ये पहली बार? पहले एक बार की थी। अच्छा, हाँ। ନିଶ୍ଚିତ ଭାବରେ ଅନେକଙ୍କ ଭାଗ୍ୟରେ ଥିଲେ ଇଏ ପ୍ରଥମ ଅନୁଭୂତି ମଧ୍ୟ ମିଳେ ଏବଂ ଆପଣ ଦେଖୁଥିବେ ଏ ଯେଉଁ ଅନୁଭବ ରହିଛି। ଆଜ୍ଞା କେଉଁଠୁ ଆସିଛନ୍ତି? ଆମର ଡାକୁ ଡାଉଟୁ। ଆଜ୍ଞା କ'ଣ କ'ଣ ମହାପ୍ରଭୁଙ୍କ ପାଖରେ କ'ଣ ମନସ୍କାମନା ନେଇକି ଆସିଛନ୍ତି ବା ମହାପ୍ରଭୁଙ୍କ ପାଖରେ କ'ଣ ଜଣେଇଲେ? ମହାପ୍ରଭୁ ପାଖରେ ମୋର ଏତିକି ବାଟ ନାହିଁ ଆଜ୍ଞା, ମୋର କିଛି ବଳେଇଲେ ମୁଁ କ'ଣ କରିବି, ନେଇକି ନେଇକି ଆସିଥିଲି, ନେଇକି ଯାଇଥିଲି, ଆସିଥିଲି ମୁଠା କରିକି, ଯିବି ମୁଠା କରିକି। ଜୟ ଜଗଦୀଶ ହରେ। ମହାପ୍ରଭୁଙ୍କୁ ଦେଖିଲେ ମନ ପୁରିଯାଏ, ପେଟ ପୁରିଯାଏ, ସିଏ ତ ସମସ୍ତେ ପେଟ ପୁରୁଛି, ସଂସାରର ମାଲିକ ସିଏ, ସିଏ ଏକା ହେଲା ପୁରୁଷ, ଆଉ ସମସ୍ତେ ନାରୀ, ଏକା ପୁରୁଷ ଜଗନ୍ନାଥ। ଜୟ ଜଗନ୍ନାଥ। ସେ ଅନୁଭବର ଠାକୁର ଏଠି ଯେତେବେଳେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ ଏବଂ ଭକ୍ତଙ୍କର ସେ ଯେତେବେଳେ ମନସ୍କାମନା ପୂରଣ କରନ୍ତି ଏବଂ ଭକ୍ତ ବହୁତ ଦୂରରୁ ଧାଇ ଆସିଥାନ୍ତି, ଅନେକ ଭକ୍ତ ଏଠିକି ଧାଇ ଆସିଥାନ୍ତି ପ୍ରତ୍ୟେକ ଦିନ ସକାଳୁ ସକାଳୁ, ଇଏ ଯେଉଁ ଭିଡ଼ ଏଠି ଲାଗିକି ରହିଥାଏ ଏବଂ ମହାପ୍ରଭୁଙ୍କ ଯିବା ପାଇଁ, ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ, ମହାପ୍ରଭୁଙ୍କୁ ଦେଖିବା ପାଇଁକି ରତ୍ନ ସିଂହାସନରେ ସେ ଯେଉଁ
गहली चहली थाए जो प्रतिद्वंदिता थाए जो दौड़ थाए तारी भितर ठेला पेला है कि माँ मैंने दर्शन करती भाई मैंने दर्शन करती जो मैंने भक्त श्रद्धा जो जो जगार भी आसी था दर्शन करती जो भाई भाव में भक्ति रस आस्वादन करुले इतु गोटे कथा स्पष्ट हुए जे समस्त इच्छा महाप्रभु पाखे निजक समर्पित होगापी एवं जो सका समय रही महाप्रभु कथार महाप्रभु गानू महाप्रभु भजन रु जणान महाप्रभु सहित समर्पण मनोभव ही आरंभ करने को समस्त इच्छा रही जितेबले से भक्ति भाव में परिप्रकाश हुए जो साष्टांग प्रणाम परिप्रकाश हुए जो भजन में परिप्रकाश हुए गीत परिप्रकाश हुए कि कौ भावधारा महाप्रभु को डाकि था समस्त से भावना निश्चित भाव में से दृश्य दुर्मूल्य थाए।